ନାନା ବିଶ୍ୱାସ, ନାନା ସଂସ୍କୃତିର ଯେଉଁ ଅଦ୍ୱିତୀୟ ଦେବତା, ତୁମର ମହିମା ଚିନ୍ତାରେ ଶରୀର ରୋମାଞ୍ଚିତ ହୋଇଥାଏ, ପ୍ରାଣ ସତ୍ତାରେ ପ୍ରସରି ଯାଏ ଏକ ଅନିର୍ବଚନୀୟ ସ୍ପନ୍ଦନ। ସାମ୍ୟ ଓ ମୈତ୍ରୀର ଏହି ଶାଶ୍ୱତ ରୂପଟି ଆଉ କେଉଁଠି ସାରା ବିଶ୍ୱରେ ଖୋଜିଲେ ମଧ୍ୟ ଏତେ ସହଜରେ ମିଳେ ନା। ତେଣୁ ତୁମେ ହେଇତ ସେଇ ସହଜ ଲବ୍ଧ ମହାବାହୁ, ତେଣୁ ତୁମର ପଟାନ୍ତର ନାହିଁ ତୁମ ଜାନି ଯାତ୍ରାର। ଦେଖନ୍ତୁ, ଏବେ ଇଏ ଦର୍ଜି ସେବକଙ୍କ ଘରୁ ମହାପ୍ରଭୁଙ୍କୁ ଯାତ୍ରାକାଳୀନ ଲାଗି ହେବାକୁ ଥିବା ଯେଉଁ ଚିତା ଏବେ ଆଗମନ ହେଉଛନ୍ତି ଦର୍ଜି ସେବକଙ୍କ ଘରୁ, ଅତ୍ୟନ୍ତ ପବିତ୍ରତାର ସହିତ ହରିଦ୍ରା ବର୍ଣ୍ଣର ଛତ୍ରୀ ସହିତ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏବେ ଚିତା ଆସୁଛି। ସେଠି ମଧ୍ୟ ତେଲିଙ୍ଗି ବାଜା ବାଜୁଛି। ମହାପ୍ରଭୁଙ୍କର ସବୁକିଛି ମଧୁମୟ, ଦିବ୍ୟ ଆଉ ଭବ୍ୟ। ସେହି କ୍ରମରେ ଯେତେବେଳେ ମହାପ୍ରଭୁ ମାନେ ରାଜାଧିରାଜ ନା, ଯେତେବେଳେ ଯାତ୍ରା କରିବେ ଚିତା ଘେନିବେ। ଯଦ୍ୟପି ଶ୍ରାବଣ ମାସରେ ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ସଂଗଠିତ ହେବ, କିନ୍ତୁ ମହାପ୍ରଭୁଙ୍କର ଯାତ୍ରାକାଳୀନ ଚିତା ଏବେ ମହାପ୍ରଭୁଙ୍କୁ ଲାଗି ହେବ, ଯାହା ସୋଲ ଚିତା ନାମରେ ଖ୍ୟାତ। ତେବେ ମହାପ୍ରଭୁ, ତୁମର ଉପାସନାରେ ରହିଛି ଜୈନର କୈବଲ୍ୟ, ଶୈବର ନିର୍ମାଲ୍ୟ ଓ ବ୍ରାହ୍ମଣର ମନ୍ତ୍ରପାଠ ଓ ଶବରର ସମର୍ପଣ ଆଉ ଶାକ୍ତର ବ୍ରୀହି ବଳି ସବୁ ମତବାଦର ତୁମେ ହେଉଛ ସେଇ ଏକୀଭୂତ ସ୍ୱରୂପ। ତୁମେ ହେଉଛ ସେଇ ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାಂ ଭାବନାର ସମସ୍ତେ ସମାନ ସାମ୍ୟବାଦ ଭାବନାର ଦ୍ୟୋତକ ହେ ମହାବାହୁ। ତୁମର ଏଠାରେ ଭୌଗୋଳିକର ଆବିଷ୍କାର, ଐତିହାସିକର ତଥ୍ୟ, ପୌରାଣିକର ତତ୍ତ୍ୱ, ବୈଜ୍ଞାନିକର ପ୍ରଜ୍ଞା, ଗବେଷଣାର ଅନୁସନ୍ଧିତ୍ସା, ଦାର୍ଶନିକର ଦର୍ଶନ, ମହାପ୍ରଭୁ ତୁମରି ମୂର୍ତ୍ତି ତତ୍ତ୍ୱରେ ସବୁକିଛି ମ୍ଲାନ ହୋଇଯାଉଛି। ଏଣୁ ଏକ ପ୍ରସିଦ୍ଧ ଶ୍ଲୋକ ଆସେ, ଜଂ ଶୈବାହା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। କେତେ କେତେ ସମ୍ପ୍ରଦାୟମାନ, କେତେ କେତେ ସମ୍ପ୍ରଦାୟର ଆଚାର୍ଯ୍ୟଗଣ ଏ ପୁଣ୍ୟଭୂମି ଓଡ଼ିଶାକୁ ଆସି ନିଜ ନିଜର ଇଷ୍ଟ ଭାବରେ ମହାପ୍ରଭୁଙ୍କର ପଦପାଥୋଜରେ ନିଜର ନତମସ୍ତକ ହେଇଛନ୍ତି। ଶୈବମାନେ ଆସିଛନ୍ତି, ଜଂ ଶୈବାହା ସମୁପାସତେ ଶିବ ଇତି, ତୁମେ ହେଇଛ ତାଙ୍କର ଶୈବ ବା ଆରାଧ୍ୟ। ବ୍ରହ୍ମେତି ବେଦାନ୍ତିନଃ, ଯେଉଁମାନେ ବେଦାନ୍ତିମାନେ, ଯେଉଁମାନେ ବ୍ରହ୍ମର ଉପାସକ ଅଟନ୍ତି, ତାଙ୍କ ଦୃଷ୍ଟିରେ ତୁମେ ହେଇଛ ସେଇ ପରମ ବ୍ରହ୍ମ, ପରମ ବ୍ରହ୍ମସ୍ୱରୂପ। ଏବଂ ତାପରେ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତ୍ରେତି ନୈୟାୟିକାଃ, ବୌଦ୍ଧମାନଙ୍କ ଦୃଷ୍ଟିରେ ତୁମେ ହେଉଛ ସେଇ ବୃଦ୍ଧ, ସେଇ ବୁଦ୍ଧ ଜ୍ଞାନାଲୋକ ସ୍ୱରୂପ। କର୍ତ୍ରେତି ନୈୟାୟିକାଃ, ଯେଉଁମାନେ ନୈୟାୟିକ ନ୍ୟାୟ ଦର୍ଶନର ପ୍ରଣେତା, ତାଙ୍କ ଦୃଷ୍ଟିରେ ତୁମେ ହେଇଛ କର୍ତ୍ତା, ସକଳ ଜଗତର ତୁମେ ହେଇଛ କର୍ତ୍ତା। ନା ଇଏତି ନୈୟାୟିକଃ କର୍ମେ, ତୁମେ ହେଉଛ ମୀମାଂସକ ଦୃଷ୍ଟିରେ ତୁମେ ହେଇଛ କର୍ମ, ତୁମେ ହେଇଛ ସେଇ କର୍ତ୍ତା। ଅର୍ଥାତ୍ ସମସ୍ତ ଧର୍ମର, ସମସ୍ତ ସମ୍ପ୍ରଦାୟ ଗଣଙ୍କର ତୁମେ ହିଁ ହେଇଛ ସେବ୍ୟ, ତୁମେ ହିଁ ହେଇଛ ସେଇ ଆରାଧ୍ୟ ହେ ମହାବାହୁ। ତୁମ ଚକ୍ଷୁର ଯେଉଁ ଲୋତକ, ସେ ଲୋତକର ଯେଉଁ ପ୍ରବଳ ତୁମର ମୁଖମଣ୍ଡଳରେ ନବଗ୍ରହର ଅବସ୍ଥିତି ହେ ମହାବାହୁ। ଶାସ୍ତ୍ରକାରଗଣ କହନ୍ତି ଚକ୍ଷୁ ଯାର ଚନ୍ଦ୍ର ସୂର୍ଯ୍ୟ ବିଚାର, ଇଏ ଯୋଡ଼ିଏ ନେତ୍ର ନା, ଗୋଟିଏ ଚନ୍ଦ୍ର ଆଉ ଅନ୍ୟଟି ସୂର୍ଯ୍ୟ। ୟାକୁ ଆହୁରି ପ୍ରମାଣିତ କଲେ ମୁଣ୍ଡକ ଉପନିଷଦରେ, ଇଏ କିଭଳି ଅଗ୍ନିର୍ମୂର୍ଦ୍ଧା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟ, ତାଙ୍କର ମୂର୍ଦ୍ଧା ହେଉଛି ଅଗ୍ନି ଏବଂ ଯୋଡ଼ିଏ ଚକ୍ଷୁ, ଇଏ ହେଉଛି ଚନ୍ଦ୍ର ଆଉ ସୂର୍ଯ୍ୟ। ଆପଣମାନେ ଜାଣନ୍ତି ଇଏ ଚନ୍ଦ୍ର ଆଉ ସୂର୍ଯ୍ୟ ଆମମାନଙ୍କର ପ୍ରତ୍ୟେକଟି କର୍ମର ସାକ୍ଷୀଭୂତ। 9 ଜଣ ସାକ୍ଷୀଙ୍କୁ ଆମର ଶାସ୍ତ୍ରକାରମାନେ କୁହନ୍ତି, ଯେଉଁମାନେ ଆମର ପ୍ରତ୍ୟେକଟି କାର୍ଯ୍ୟର ସାକ୍ଷୀ ଅଟନ୍ତି। 9 ଜଣ ମୁଖ୍ୟତଃ ସାକ୍ଷୀ ଅଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଯମ କାଲହ ମହାଭୂତାନି ପଞ୍ଚଚ, ପଞ୍ଚ ମହାଭୂତ ଏବଂ ଯମ ଆଉ କାଲ। ତେଣୁ ଇଏ ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ର, ଇଏ ଯୋଡ଼ିଏ ତତ୍ତ୍ୱ ମହାପ୍ରଭୁଙ୍କର ମୁଖମଣ୍ଡଳରେ ଅଛନ୍ତି ନା, ସେ ଆମମାନଙ୍କର ସମସ୍ତ ଜଗତର ଆମମାନଙ୍କର ପ୍ରତ୍ୟେକଟି କର୍ମର ସାକ୍ଷୀଭୂତ। ସର୍ବେଷାಂ ସର୍ବ କର୍ମାଣାମ ସାକ୍ଷୀଭୂତଃ ଚନ୍ଦ୍ର ଆଉ ସୂର୍ଯ୍ୟ। ଏଇଥିପାଇଁ କୁହାଗଲା ମୁଣ୍ଡକ ଉପନିଷଦରେ ଅଗ୍ନିରେ ମୂର୍ଦ୍ଧା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟଉ ଦିଶ ସ୍ରୋତ୍ରେ। ତାଙ୍କ ସ୍ରୋତ୍ରଟି କ'ଣ ନା ଦିଶ, ସମସ୍ତ ଦିଗ ବିଦ୍ୟମାନ, ୟାଙ୍କର ହେଉଛି ସ୍ରୋତ୍ର ବା ଶୁଣିବା ଶକ୍ତି। ଏବଂ ବାଗ୍ ବିବୃତାଶ୍ଚ ବେଦାଃ, ଯେଉଁ ବେଦ ଦ୍ୱାରା ଆମେ ତାଙ୍କୁ ବନ୍ଦନ କରୁଛେ, ଇଏ ହେଉଛି ତାଙ୍କର ବାଣୀ। ତେଣୁ ସିଏ ହେଉଛନ୍ତି ବେଦ ବନ୍ଦ୍ୟ। ଆଉ ବାୟୁ ପ୍ରାଣଃ ହୃଦୟಂ ବିଶ୍ୱମସ୍ୟ। ହେ ମହାବାହୁ, ଉପନିଷଦ ଚିନ୍ତନରେ ତୁମେ କିମିତି ପରାତ୍ପର ପରବ୍ରହ୍ମ ହେଇଛ, ତୁମର ପ୍ରାଣ ହେଉଛି ସମଗ୍ର ବାୟୁ, ଆଉ ହୃଦୟಂ ବିଶ୍ୱମସ୍ୟ, ସମଗ୍ର ବିଶ୍ୱ ହେଉଛି ତୁମର ହୃଦୟ ମହାବାହୁ। ଅର୍ଥାତ୍ ଏଥିରୁ ପ୍ରମାଣିତ ହେଇଥାଏ ତୁମେ ସାରା ବିଶ୍ୱର କୋଣାନୁକୋଣରେ ପରିବ୍ୟାପ୍ତ ହେ ମହାବାହୁ। ଦିବ୍ୟ ଗଭାକୁ ପରିଧାନ କରି ଦିବ୍ୟ ଗଭା ଦ୍ୱାରା ବିମଣ୍ଡିତ ହେଇ ମହାପ୍ରଭୁ ନିଜର ଯେଉଁ କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନ ସ୍ୱରୂପକୁ ସମଗ୍ର ବିଶ୍ୱରେ ଥିବା ସମସ୍ତ ସୌନ୍ଦର୍ଯ୍ୟକୁ ବିଦଳିତ କରି ଆଜି ଏ ନୀଳାଚଳ କ୍ଷେତ୍ରରୁ ନୀଳାଚଳର ଯେଉଁ ପବିତ୍ର ମାହାତ୍ମ୍ୟ ରହିଛି ନା, ସେଇ ମାହାତ୍ମ୍ୟକୁ ଚତୁର୍ଦିଗରେ ପ୍ରସାରି ଦେଉଛ ହେ ମହାବାହୁ। ଆଉ ପଦ୍ଭ୍ୟାମ ପୃଥିବୀ, ଯେଉଁ ପାଦ ଦ୍ୱାରା ତୁମେ ଗତିଶୀଳ ହୋଇଥିଲ ନା ହେ ମହାବାହୁ, କି ପୃଥିବୀ ଧରା ଧରିତ୍ରୀ ହେଉଛି ତୁମର ପାଦ। ଇଏ ସର୍ବଭୂତାନ୍ତରାତ୍ମା, ଆଉ ପ୍ରତ୍ୟେକଟି ଭୂତମାନଙ୍କ ମଧ୍ୟରେ, ପ୍ରତ୍ୟେକଟି ଜୀବମାନଙ୍କ ମଧ୍ୟରେ ଯେଉଁ ଆତ୍ମା ରହିଛି ନା, ସିଏ ହେଉଛ ତୁମେ ମହାବାହୁ। ତେଣୁ ଈଶୋପନିଷଦ କହନ୍ତି, ତଦେ ଯତି ତନ୍ନେ ଯତି ତଦ୍ଦୂରେ ତଦ୍ବନ୍ତିକେ, ଅର୍ଥାତ୍ ତୁମେ ଭକ୍ତର ଆକୁଳ ନିବେଦନ ଠାରୁ ତୁମେ ଦୂରରେ ନାହ ମହାପ୍ରଭୁ। ତୁମେ ଅତ୍ୟନ୍ତ ସମୀପରେ ଅଛ, ତୁମେ ତାର ବାହାରେ ଅଛ, ତୁମେ ତାର ଭିତରେ ଅଛ। ତଦେ ଯତି ତନ୍ନେ ଯତି ତଦ୍ଦୂରେ ତଦ୍ବନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ, ଅର୍ଥାତ୍ ଜୀବ ଜଗତର ପ୍ରତ୍ୟେକଟି ପ୍ରାଣୀର, ଜଗତର ପ୍ରତ୍ୟେକଟି ଚୈତନ୍ୟର ତୁମେ ସେହି କାୟା ଛାୟାବତ୍ ତୁମେ ତାର ପାଖରେ ରହିଥାଅ ମହାବାହୁ। ଏହି ମନ୍ତ୍ର ଏହା ପ୍ରମାଣ କରିଥାନ୍ତି। ଆଉ ତୃତୀୟଟି ହେଉଛି କ'ଣ ନା, ମହାପ୍ରଭୁଙ୍କର ଯେଉଁ ଦ୍ୱିତୀୟରେ କୃପା କଟାକ୍ଷ, ଯେଉଁ କୃପା କଟାକ୍ଷ କଥା ଆମେ କହିଲୁ, ଏଇ କୃପା କଟାକ୍ଷକୁ ଆମର ଅନୁଭବ କଲେ ଆଦ୍ୟ ଶଙ୍କରାଚାର୍ଯ୍ୟ ନିଜର ସ୍ତୋତ୍ରରେ। ଯେଉଁ ଶଙ୍କରାଚାର୍ଯ୍ୟ ଏବେ ଆଗମନ କରିବେ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପୂଜାକୁ ସମର୍ପଣ କରିବା ପାଇଁ, ସେ କହିଦେଲେ, ବେଣୁ ବାମ କରେ ଶିଖି ପୁଚ୍ଛ ଶିରେ କଟି ତଟେ ପୀତବାସ, ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ। ଇଏ ନେତ୍ରରୁ ଯେଉଁ ପ୍ରକାଶ ହେଉଛି, ଏ ବିଚ୍ଛୁରିତ ହେଉଛି, ସେ କେବଳ କରୁଣାର୍ଦ୍ରୀ। ସେ କରୁଣାର ଅଦ୍ରି ଦ୍ୱାରା ଜଗତ ଆଜି ତିକ୍ତ ହେଉଛି, ସିକ୍ତ ହେଉଛି। ତେଣୁ ହେ ମହାବାହୁ, ତୁମର ନେତ୍ର କୋଣରୁ ବିଚ୍ଛୁରିତ ହେଉଥିବା ସେଇ କରୁଣାଦ୍ରି ଦ୍ୱାରା, କରୁଣ ପୟ ଦ୍ୱାରା ଆଜି ସମସ୍ତ ଜଗତ କ୍ଷାଳିତ ହେଉଛି ହେ ମହାବାହୁ। ଏ ହେଉଛି ଦ୍ୱିତୀୟ ଉପାଦାନ। ଆଉ ତୃତୀୟ ଉପାଦାନଟି କ'ଣ ନା, ପ୍ରଭୁଙ୍କର ରଥରୁ ଯେତେବେଳେ ରଥ ଘର ଘର ଗର୍ଜନ କରି ଗମନଶୀଳ ହେବ ନା, ସେ ରଥରୁ ଉତ୍ଥିତ ହେଉଥିବା ରେଣୁ ରାଜି, ଅର୍ଥାତ୍ ପ୍ରଥମଟି ପ୍ରଭୁଙ୍କର ଅଙ୍ଗସ୍ପର୍ଶ ବାୟୁ, ତାଙ୍କର ଭକ୍ତଙ୍କର ଶ୍ୱାସ ପ୍ରଶ୍ୱାସ ଦ୍ୱାରା ସେମାନଙ୍କ ଅନ୍ତର୍ଗତ ହୋଇ ତାଙ୍କର ଜନ୍ମ ଜନ୍ମାନ୍ତରର ସଞ୍ଚିତ କଲ୍ମଷକୁ ନାଶ କରିଥାଏ। ତେଣୁ ଏଇ ପ୍ରଥମ। ଦ୍ୱିତୀୟଟି ହେଉଛି କୃପା କଟାକ୍ଷ, ନିଜର କୃପା ନେତ୍ରରେ ଦର୍ଶନ ଦେଲାବେଳେ ଭକ୍ତମାନଙ୍କର ଅନ୍ତଃ ଓ ବାହ୍ୟ ଶୁଦ୍ଧି ହେଇଥାଏ। ଯେତେବେଳେ ନେତ୍ର ସହିତ ନେତ୍ରରେ ମିଶିଯାଏ ଭକ୍ତର ନା, ଆଉ କିଛି ତା ପାଖରେ ଅଭିପ୍ସା ନଥାଏ। ଭକ୍ତ ହଜିଯାଏ ନେତ୍ରରେ, ଭକ୍ତ ମଜ୍ଜି ଯାଇଥାଏ ଏ ନେତ୍ରରେ। ତେଣୁ ବେଦବନ୍ଦ୍ୟ ତୁମେ ହେ ମହାବାହୁ, ତୁମର ପ୍ରତ୍ୟେକଟି ଏଇ ଚନ୍ଦ୍ର ଆଉ ସୂର୍ଯ୍ୟ ପ୍ରତ୍ୟେକଟି ମୁହୂର୍ତ୍ତ ଭକ୍ତକୁ ପ୍ରତି କଲ୍ମଷରୁ, ପ୍ରତି ଧ୍ୱଂସରୁ, ପ୍ରତି ନାଶରୁ ରକ୍ଷା କରିଥାଏ। ଆଉ ତୃତୀୟରେ ପ୍ରଭୁଙ୍କର ରଥରୁ ଉତ୍ଥିତ ହେଉଥିବା ରେଣୁ ରାଜି, ଯେଉଁ ରଥ ଗତି କଲାବେଳେ ତଜ୍ଜନିତ ଧୂଳି କଣା ଦ୍ୱାରା ସେମାନଙ୍କର କଲ୍ମଷ ନାଶ ମଧ୍ୟ କରିଥାଏ। ରଥଚକ୍ରର ଧୂଳି ମହାପ୍ରଭୁଙ୍କର ପାଦ ଧୂଳି ସଙ୍ଗେ ସମାନ। ତେଣୁ ହେ ମହାବାହୁ, କିଭଳି ଚିନ୍ତନକୁ, କିଭଳି ଦ୍ୟୋତନାକୁ ଶାସ୍ତ୍ରକାରମାନେ କହିଛନ୍ତି। ଏଣୁ ହେ ମହାବାହୁ, କୁହାଗଲା ତବା ପଙ୍କ ବିଲୋକୋନଃ ପ୍ରପୁନାତୁ ଦିଶୋ ଦଶ ନିଶ୍ରେୟସ ପଦം ୟାନ୍ତୁ ସ୍ଥାବରାଣି ଚରାଣି ଚ। ତବ ଅବାଙ୍କ ବିଲୋକନ ଦ୍ୱାରା, ତୁମର ଏହି ଶ୍ୱଶୁରକୁ ଶରୀରକୁ ଦେଖିଦେଲା ଦ୍ୱାରା ସାରା ଦଶ ଦିଶ ପବିତ୍ରିତ ହେଇଥାନ୍ତି, ଏବଂ କେବଳ ପବିତ୍ରିତ ହେଇନଥାନ୍ତି, ନିଶ୍ରେୟସ ପଦମ ୟାନ୍ତୁ, ସମସ୍ତ ସ୍ଥାବର ଜଙ୍ଗମ ମୋକ୍ଷ ପଦକୁ ପ୍ରାପ୍ତ ହେଇଥାନ୍ତି। ଯାହା ଚତୁର୍ବିଧ ପୁରୁଷାର୍ଥରେ ଯାହା ଅନନ୍ୟ ପୁରୁଷାର୍ଥ, ସେଇ ପୁରୁଷାର୍ଥକୁ ପ୍ରାପ୍ତ ହେଇଥାନ୍ତି ହେ ମହାବାହୁ। ତେଣୁ ଆପଣଙ୍କର ଅପାଙ୍ଗ ବିଲୋକନ ଆମମାନଙ୍କର ଦଶ ଦିଗକୁ ପବିତ୍ରିତ କରୁ, ଆଉ ଚରାଚର ସମସ୍ତେ ମୋକ୍ଷ ପଦ ଲାଭ କରନ୍ତୁ। ରଥ ଉପରେ ମହାପ୍ରଭୁମାନେ ଉପବେଶନ କରିଗଲା ପରେ, ରୁନ୍ଧା ବଢ଼ିଗଲା ପରେ ମହାପ୍ରଭୁଙ୍କର ଏ ତିନୋ ଯୋଡ଼ିଏ ଉପାଦାନ ଆମେ ଦେଖିଲେ। ଆଉ ତୃତୀୟଟି, ଯେତେବେଳେ ରଥ ଗତିଶୀଳ ହେବେ, 42 ଚକ ଦ୍ୱାରା ଗତିଶୀଳ ହେବେ ନା, ତୃତୀୟର ଉପାଦାନରେ ମଧ୍ୟ ଆମେ କ୍ରିୟାନ୍ୱୟନ ଦେଖିବା। ଏଇଭଳି ଭାବରେ ଆମ ମହାପ୍ରଭୁଙ୍କର ଆଉ ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ମହାପ୍ରଭୁ ଆଖି ଦ୍ୱାରା କେବଳ ଦେଖନ୍ତି ନାହିଁ ବା କାନ ଦ୍ୱାରା କେବଳ ଶୁଣନ୍ତି ନାହିଁ। ବ୍ରହ୍ମପୁରାଣ ପ୍ରମାଣ ଦିଅନ୍ତି। ଇଏ କ'ଣ କୁହନ୍ତି ନା, ମହାପ୍ରଭୁଙ୍କର ପ୍ରତ୍ୟେକଟି ଅଙ୍ଗ ସକଳ ଇନ୍ଦ୍ରିୟର ବୃତ୍ତିଯୁକ୍ତ ଅଟନ୍ତି। ସେଇ ମହାବାହୁଙ୍କର ଦେହଟି ବା ବପୁଟି ଅପ୍ରାକୃତ ଆଉ ଚିନ୍ମୟ। ତାଙ୍କର ଯେଉଁ ଶରୀର ଆମେ ଦେଖୁଛେ, ମହାପ୍ରଭୁଙ୍କର ଭଗବାନ ବଳିଆର ଭୁଜ ରେବତୀ ରମଣଙ୍କର ଦିବ୍ୟ ବପୁ ଆମେ ଦେଖୁଛେ, ଦିବ୍ୟ ବପୁଟି ଗୋଟିଏ ଅପ୍ରାକୃତ ଏବଂ ଚିନ୍ମୟ ଅଟେ। ତେଣୁ ସେ ପ୍ରତି ଅଙ୍ଗ ଦ୍ୱାରା, ଗୋଟିଏ ଗୋଟିଏ ଅଙ୍ଗ ଦ୍ୱାରା ସକଳ ଇନ୍ଦ୍ରିୟର କାର୍ଯ୍ୟ ନିଷ୍ପନ୍ନ କରିଥାନ୍ତି। ଆଖି ଦ୍ୱାରା ମହାପ୍ରଭୁ କେବଳ ଦେଖିନଥାନ୍ତି, ଆଖି ଦ୍ୱାରା ମଧ୍ୟ ଭକ୍ତର ସମସ୍ତ ମନୋସ୍କାମନାକୁ, ସମସ୍ତ ଯାଚନାକୁ ଚରିତାର୍ଥ କରିଥାନ୍ତି। ତେଣୁ ସେ ଚିରଜ୍ଞାନ ବା ଚିରକାଳ ଦର୍ଶନ କରନ୍ତି। ମହାପ୍ରଭୁ ଆଖି ଦ୍ୱାରା ଚିରକାଳ ପାଳନ ମଧ୍ୟ କରିଥାନ୍ତି। ମହାପ୍ରଭୁ ନିଜର ଚକ୍ଷୁ ଦ୍ୱାରା ଚିରକାଳ ସକଳ ସୃଷ୍ଟି ନିରୀକ୍ଷଣ କରିଥାନ୍ତି। ତାଙ୍କର ଶ୍ରୀବିଗ୍ରହ ଆନନ୍ଦ ଚିନ୍ମୟ ସତ୍ ଓ ସମୁଜ୍ଜ୍ୱଳ। ଏବଂ ମୁଁ ସେହି ଆଦି ପୁରୁଷଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ଅବସରରେ ପ୍ରଣାମ କରୁଅଛି। ଗୋବିନ୍ଦ ମାଦି ପୁରୁଷಂ ତମହಂ ଭଜାମି। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଏବଂ ଭବ୍ୟ ଗାଥା ଶୁଣିବା ବେଳେ ଯେତେବେଳେ ମହାପ୍ରଭୁମାନେ ରଥାରୂଢ଼ ହୋଇଛନ୍ତି, ରଥାରୂଢ଼ ହେବା ଦ୍ୱାରା କ'ଣ ରହିଛି ଲାଭ ବା ଭକ୍ତ ଭକ୍ତି, ନିଜର ଭକ୍ତି ସମାଜକୁ ମହାପ୍ରଭୁ କ'ଣ ଦେଉଛନ୍ତି କହିଲେ, ଯେତେବେଳେ ଆମେ ଶାସ୍ତ୍ରକୁ ଆଲୋଡ଼ନ କରୁ, କହିଲେ ଏଇ ମହାପ୍ରଭୁ ଯେତେବେଳେ ଭକ୍ତିରେ ରଥ ଉପରେ ବସିଯାଆନ୍ତି ନା, ଗଙ୍ଗାନୁବଂଶ ଚରିତ ତମ୍ପୁ କହିଲେ ଇଏ ସମଗ୍ର ସଂସାରର ପ୍ରଥମେ ଦୁର୍ଭାବନାକୁ, ଦୌର୍ଭାଗ୍ୟକୁ ଦୂର କରିଥାନ୍ତି। ଅର୍ଥାତ୍ ଆମମାନେ ଯେଉଁମାନେ ଏଇ ମହାପ୍ରଭୁଙ୍କର ଏ କନକ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେଉଥିବା, ଏ ଚିତ୍ର ଦ୍ୱାରା ପ୍ରସାରିତ ହେଉଥିବା ମହାପ୍ରଭୁଙ୍କର ଦିବ୍ୟ ଆଉ ଭବ୍ୟ ଯାତ୍ରାକୁ ସନ୍ଦର୍ଶନ କରୁଛନ୍ତି ନା, ଆମର ପ୍ରଥମ ଯେଉଁ ଦୌର୍ଭାବନା ରହିଛି, ଦୌର୍ଭାଗ୍ୟ ରହିଛି, ଅର୍ଥାତ୍ ଯେଉଁ ଭାଗ୍ୟହୀନତା ରହିଛି, ତାକୁ ମହାପ୍ରଭୁ ଦୂରୀଭୂତ କରିବେ। ଦୌର୍ଭାଗ୍ୟମ କିଲ ଦୂରୟନ୍। ଆଉ କ'ଣ କରିବେ? ଅଭ୍ୟର୍ଥିତମ ପୂରୟନ୍। ସମସ୍ତ ଅଭ୍ୟର୍ଥନା, ଯାହା କିଛି ଆମର ବିଦ୍ରୋହ, ମନର ବିଦ୍ରୋହ ରହିଛି, ଯାହା କିଛି ଆମର ଯାଚନା ରହିଛି, ଯାହା କିଛି ଆମର ପ୍ରାର୍ଥନା ରହିଛି ନା, ତାକୁ ମହାପ୍ରଭୁ ଅଚିରେ ପୂରଣ କରିବେ। ଆମର ବିଦ୍ରୋହର ଶେଷ ହେଉଛନ୍ତି ମହାବାହୁ। ଆମର ବିଦ୍ରୋହର, ଆମର ମନର ପ୍ରାର୍ଥନାର ଅନ୍ତ ହେଉଛନ୍ତି ମହାବାହୁ। ତେଣୁ ତାହା ସବୁ ଅଚିରେ ପୂରଣ କରିଥାନ୍ତି। ଏବଂ ପାପିଷ୍ଠାନିବ ତର୍ଜୟନ୍। ଯେତେ ପାପୀମାନେ ଅଛନ୍ତି ନା ଧରା ଧରିତ୍ରୀରେ, ସେଗୁଡ଼ିକୁ ତାଙ୍କୁ ସବୁ ତର୍ଜନ କରିବେ, ତାଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିବେ। ପାପିଷ୍ଠାନିବ ତର୍ଜୟନ୍ ସୁକୃତିନଃ ଭକ୍ତାନିବା ବର୍ଜୟନ୍। ଏବଂ ଭକ୍ତମାନଙ୍କୁ ପାପିଷ୍ଠମାନଙ୍କ ପାଖରୁ ରକ୍ଷା କରିବେ, ଭକ୍ତମାନଙ୍କୁ ସଦ୍ବୁଦ୍ଧି ସଦ୍ଗତି ଦେବେ, ପ୍ରଦାନ କରିବେ। ଏ ରଥ ଉପରେ ବସି ମହାପ୍ରଭୁ ଏଇ ଦିବ୍ୟ ତତ୍ତ୍ୱ ଗୁଡ଼ିକୁ ବା ଏଇ ଦିବ୍ୟ ଭବ୍ୟ ଉପାଦାନ ଗୁଡ଼ିକୁ, ଦିବ୍ୟ ଚିନ୍ତନ ଗୁଡ଼ିକୁ ପ୍ରସାରିତ କରିଥାନ୍ତି। ଆଉ କ'ଣ କହିଲେ ନା, ଜାଡ୍ୟଂ ନିର୍ଦ୍ଦଲୟନ୍। ଦେଖନ୍ତୁ ସେପଟେ ମହାପ୍ରଭୁଙ୍କର ଦିବ୍ୟ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା ପତାକା, ଦିବ୍ୟ ପତିତ ପାବନ ପତାକା ଉଡ୍ଡୀୟମାନ ହୋଇ ଚିରାଳ ଆଜି ସମସ୍ତ ବିଶ୍ୱକୁ ହାତ ଠାରି ଡାକୁଛି। ଅର୍ଥାତ୍ ହେ ବିଶ୍ୱବାସୀ, ହେ ଭକ୍ତ ସମାଜ, ଆଜି ମୁଁ ହେଉଛି ଏ ଜଗତର ମୂଳଭୂତ ସାକ୍ଷୀ। ତେଣୁ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ସଦା ସର୍ବଦା ଜାଗ୍ରତ ସ୍ୱରୂପର ପ୍ରତୀକ ହେଉଛନ୍ତି ଏଇ ଯେଉଁ ନୀଳଚକ୍ର ଉପରେ ଉଡ୍ଡୀୟମାନ ପତିତ ପାବନ ବାନା। ସେପଟେ ପତିତ ପାବନ ବାନା, ଏପଟେ ସ୍ୱୟଂ ପତିତ ପାବନ। ତେଣୁ ତାଙ୍କର ଯେଉଁ ରୂପ ଶୋଭା, ରୂପ ଲାବଣ୍ୟ ରହିଛି ନା, ତାଙ୍କର ଯେଉଁ ପାଦ କଥା ଆମେ ଆଲୋଚନା କରୁଥିଲେ, ତାଙ୍କର ନେତ୍ର କଥା ଆମେ ଆଲୋଚନା କଲେ, ଏବଂ ସେ ରଥରେ ଉପବେଶନ ହେଇଗଲା ପରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦେଖିବା ପାଇଁ ଆମମାନଙ୍କର ଭକ୍ତମାନଙ୍କର ନା ଆଉ ଧୈର୍ଯ୍ୟ ରହେ ନା, ଧୈର୍ଯ୍ୟ ହରା ହୋଇପାରନ୍ତି। ମହାପ୍ରଭୁଙ୍କର ନେତ୍ର ସହିତ ନେତ୍ର ମିଶିଗଲା ପରେ ମହାପ୍ରଭୁ ଏଇ ନେତ୍ରକୁ ଦେଖି କେତେ ଭକ୍ତ ହଜିଛନ୍ତି। ଏଇ ନେତ୍ରରେ କେତେ ଭକ୍ତ, ଯେଭଳି ଗୋଟିଏ ନଦୀର ପ୍ରମୁଖ ଉଦ୍ଦେଶ୍ୟ ଥାଏ ସମୁଦ୍ରରେ ମିଳିତ ହେବା, ଠିକ୍ ସେହିଭଳି ଭାବରେ ଭକ୍ତଙ୍କର ଜନ୍ମ ଜନ୍ମାନ୍ତରର ଉଦ୍ଦେଶ୍ୟ ହେଉଛି ଏ ନେତ୍ରକୁ ଦେଖି ନେତ୍ର ଭିତରେ ହଜିଯିବା, ନେତ୍ର ଭିତରେ ମଜିଯିବା। ସେଇ ନେତ୍ର ଯୋଡ଼ିଏ ସମୁଦ୍ରର ମଧ୍ୟ ଭାବକୁ ଉଦ୍ବେଳିତ କରୁଛନ୍ତି। ଆଉ କ'ଣ କରନ୍ତି ମହାପ୍ରଭୁ ରଥର ଉପବେଶନ ହେଇଗଲା ପରେ ନା, ଜାଡ୍ୟଂ ନିର୍ଦ୍ଦଲୟନ୍। ସମସ୍ତ ଜଡ଼ତାକୁ ଧ୍ୱଂସ କରିବେ। ଆମମାନଙ୍କ ମଧ୍ୟରେ ଯେଉଁ ଷଡ଼ରିପୁ ଅଛନ୍ତି, ଜଡ଼ତାକୁ ଧ୍ୱଂସ କରିବେ।